ଆଉ ବି ପ୍ରାୟ ମୁଁ ବି ଶୁଣିବାକୁ ପାଉଛି ଗାଁରେ କିଏ କହୁଛନ୍ତି ଖାଲି ବୁଲୁଛନ୍ତି ବାହାରେ ଖାଉଛନ୍ତି ବାହାରେ ଯୌତୁକ ଦେଲେନି କିଛି ଦେଲେନି ହେଲେ ପ୍ରାୟତଃ ଆମ ଗାଁ ଲୋକ ଭାବୁଛନ୍ତି ସ୍ତ୍ରୀକୁ ନେଇକି ପଳେଇକି ଶାଶୁ ପାଖରେ ରହୁଛି କିଛି ଲୋକ ଭାବନ୍ତି ଆଉ ଶାଶୁ ଘରେ ସରି ଶ୍ୱଶୁର ଘରେ ଯାଇକି ରହୁଛି ଦେଖନ୍ତୁ ଏଇଟା ଭାଇ ଏଇ ଭିଡ଼ଟା କେବେ କିଛିଟା ସେମିତିକା ଲୋକଙ୍କ ପାଇଁ ମୋତେ ମନେକୁ ପଡ଼ିଲା ଶ୍ରୀକୃଷ୍ଣ କହତେ ହେଁ पलट कर जवाब देना बेशक गलत है लेकिन सुनते रहो तो लोग बोलने की मर्यादा भूल जाते हैं। नमस्कार फ्रेंड्स आपन मानको वेलकम कर छोडे नुवा फ्रेश ब्लॉग रे अने कोन कहले आपन मानको मन रे बहुत सारा डाउट अछि किछ लोक सेटा पचाइ पडछन किछ लोक माने पचाबी पानो कि मन रे तांगर डाउट अछि से माने केबे ना केबे भाबी थिबे आज जो प्रश्न रो आंसर देबे आपन माने होय तो केबे ना के भाबी थिबे हां सतर्क सेमति हेतिबो एति हे जाय पने भावना आस्तिबो तो सेही क्वेश्चन गोडा रो आंसर मो आजि देबी ଆଉ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଯାହାଫଳରେ ଆପଣମାନଙ୍କର ଯେତେ ବି ଡାଉଟ୍ ଅଛି ପ୍ଲିଜ୍ କ୍ଲିୟର୍ ହେଇପାରିବ ମୁଁ ଚାହେଁନି ମାନେ କ'ଣ କହିଲେ ବିନା ଦୋଷରେ ଆମକୁ କିଏ ଭୁଲ ବୁଝୁ ଆକ୍ଚୁଆଲି ଆମେ ଆମର ବହୁତ ବଡ଼ ସ୍ୱପ୍ନ ଅଛି ବହୁତ ମାନେ ଆଗକୁ ଯିବାର ଅଛି ଏଫସି ତାଙ୍କର ଡ୍ରିମ୍ କିଛି ଅଛି ମୋର ବି ଅଛି ସବୁ ପୁରା କରିବାର ଅଛି ନା ତ ମୁଁ ଚାହେଁନି ମୋତେ କିଏ ଭୁଲ ଭାଲ ବୁଝୁ ଠିକ୍ ଅଛି ତ ଚାଲନ୍ତୁ ଡେଲି କୋଏ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ସର୍ବପ୍ରଥମେ ଫାଷ୍ଟ କ୍ୱେଶ୍ଚିନ୍ ହେଉଛି କି ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି ଭାଇ ବାହାରକୁ କ'ଣ ପାଇଁ ଆସିଲେ ଏଇଟା ନା ଆପଣଙ୍କ କମେଣ୍ଟ ଥିଲା କି ଭାଇ ବାହାରକୁ କ'ଣ ପାଇଁ ଆସିଲେ ଘରେ ତ ବ୍ଲଗ୍ ବନାଉଥିଲେ ବାହାରକୁ କ'ଣ ପାଇଁ ଆସିଲେ ଦେଖନ୍ତୁ ସାଙ୍ଗମାନେ ଭଗବାନ ଶ୍ରୀକୃଷ୍ଣ କହତେ ହେଁ त्याग के बिना कुछ भी पाना संभव नहीं है क्योंकि सांस लेने के लिए भी पहले सांस छोड़नी पड़ती है किंतु आपण मन भी कमेंट करंती भाई बाहर को जाएंगे ब्लॉग बनांतु बाहर किसी न्यू कंटेंट दे तुम न्यू देबा को जते ट्राई करले भी आपण को सडा पसंद आसेनी तो आपण मन कमेंट करंती भाई हां आ गोड कमेंट करंती भाई जॉब करनाती कोन खाली घरे बसी के रहिसेंती जॉब भी करंतु तासे तो ब्लॉग भी करंतु आपण को भविष्य तो लंबा आछि जॉब निहाती करंतु एमती बहुत कमेंट आसे तो सब भाबिला पारे फाइनली मु को भाबिली कटक पळेबी हां सब रो आंसर एई गोटे दे चल छला ତ ମୁଁ ଭାବିଲି କଟକ ପଳେଇବି ସେଠି ଯାଇକି ଜବ୍ କରିବି ତ ଆପଣମାନେ ଭାବୁଥିବେ ଓଡ଼ିଶାରେ ଏତେ ଜାଗା ଅଛି ମାନେ ଓଡ଼ିଶା ବାହାରେ ବି ଜାଗା ଅଛି ଆପଣ କଟକକୁ କ'ଣ ପାଇଁ ଭାବିଲେ ଆକ୍ଚୁଆଲି ଦେଖନ୍ତୁ କଟକରେ ମୋ ଶାଶୁ ମା ରୁହନ୍ତି ମାନେ ଏଫସି ତାଙ୍କ ମା ରୁହନ୍ତି କଟକରେ ଠିକ୍ ଅଛି ତ ମୋତେ ଲାଗିଲା କଟକରେ ସାଲେପୁରଟା ବହୁତ ସେଫ୍ ଜାଗା କାହିଁକି ନା ଦେଖନ୍ତୁ ମୁଁ ଜବ୍ କରିବି ଆଉ ମୋ ଜବ୍ ବି ହେଇଯାଇଛି ଗୋଟେ ପାର୍ଟ ଟାଇମ୍ ଜବ୍ ହେଇଛି ପାର୍ଟ ଟାଇମ୍ ଜବ୍ଟା ବହୁତ ମାନେ ମୁସ୍କିଲ୍ ମିଳିବା ହେଲା ଫୁଲ୍ ଟାଇମ୍ ମିଳୁଥିଲା କିନ୍ତୁ ପାର୍ଟ ଟାଇମ୍ ମିଳୁନଥିଲା ମୋତେ ଯେଉଁ ଟାଇମ୍ଟା ଯେତିକି ଦରକାର କାହିଁକିନା ମୁଁ ଜବ୍କୁ କିଛି ସମୟ ଦେଇପାରିବି ୟୁଟ୍ୟୁବ୍କୁ ବହୁତ ସମୟ ମୁଁ ଦେଉଛି କାହିଁକିନା ମୁଁ ୟୁଟ୍ୟୁବ୍ ଉପରେ ବେଶୀ ଫୋକସ୍ କରୁଛି ମୁଁ ଗୋଟେ ୟୁଟ୍ୟୁବର୍ଟେ ହେବାକୁ ଚାହେଁ ଆଜି ହୁଏତ ମୋର 90K ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଥିବ କେବଳ ଆପଣଙ୍କ ସପୋର୍ଟ ଭଲ ପାଇବା ଆଉ ମୋର ବହୁତ ଆଶା ଅଛି ମୁଁ ଗୋଟେ ୟୁଟ୍ୟୁବର୍ଟେ ବନିବି ସେଥିପାଇଁ ମୁଁ ଜବ୍ ବି କରୁଛି ଏବେ ଗୋଟେ ଛୋଟ ପାର୍ଟ ଟାଇମ୍ ଜବ୍ଟେ କରୁଛି ସେଇଟା ବି ବହୁତ ଟେମ୍ପରାରୀ ଠିକ୍ ଅଛି ତ ମାନେ କଟକରେ ଆମେ ଏଇଥିପାଇଁ ରହିଲୁ କାହିଁକିନା ମାନେ ଦେଖନ୍ତୁ ମୁଁ ଜବ୍କୁ ପଳେଇବି ଏଫସି ତାଙ୍କର ବଡ଼ ଅପରେସନ୍ ହେଇଛି ହେଲା ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି କେତେବେଳେ କିଛି ବାଇଚାନ୍ସ ଯଦି ଅସୁବିଧା ହେଇଗଲା ତାଙ୍କ ପାଖରେ କେହି ନଥିବେ ତାହେଲେ ଯେଉଁ ମୁଁ ଭୁବନେଶ୍ୱର ରହୁଛି ମୁଁ ତ ଆଉ କାହାକୁ ଚିହ୍ନିନଥିବି ଜାଣିନଥିବି କିନ୍ତୁ ଏଇଠି ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେ ତାଙ୍କ ମା ମାନେ ମୋ ଶାଶୁ ମା ସେ ଏଇ ଆମ ସାମ୍ନାରେ ରହୁଛନ୍ତି ସିଏ ବି ଗୋଟେ ଜବ୍ କରୁଛନ୍ତି ଠିକ୍ ଅଛି କିନ୍ତୁ ମୋର ପ୍ଲସ୍ ପଏଣ୍ଟ ହେଲା ଏଫସି ତାଙ୍କ କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା ହଠାତ୍ ମୁଁ ମାଆଙ୍କୁ ଫୋନ୍ କରିବି ଆଉ ମା ଏଫସି ତାଙ୍କର ଏଇ ଅପରେ ମାନେ ସରି ପ୍ରୋବ୍ଲେମ୍ ହେଇଛି ଯାଇ ଟିକେ ଦେଖିବେ କ'ଣ ହେଇଛି ଆଉ ଧର ଯେଉଁ ମୁଁ ଜବ୍ କଲି ଆଉ ଯେ ସେ ତ ପ୍ରୋବ୍ଲେମ୍ ହେଲା ଧର ଯେଉଁ ଘରେ କିଛି ଅସୁବିଧା ହେଇଗଲା ମୁଁ ଘରକୁ ଯିବାକୁ ପଡ଼ିଲା ସବୁବେଳେ ଏଫସି ତାଙ୍କୁ ତ ଆଉ ନେଇକି ଯାଇପାରିବିନି ମୁଁ ସାଲେପୁରରୁ ଆମ ଘର ରାଜକନିକା ରାଜକନିକା ଓଳା ଘର ସେଠୁ ଆହୁରି 5-7 କିଲୋମିଟର ଆମ ଘର ଆହୁରି ବହୁତ ଦୂର ମାନେ ଏତେ ବାଟ ଲଙ୍ଗ୍ ଟ୍ରାଭେଲ୍ କଲାକୁ ତାଙ୍କର ବି ଗୋଡ଼ରେ ମାନେ ଅସୁବିଧା ହେଉଛି ପେନ୍ ହେଉଛି ସ୍କୁଟିରେ ବସିକି ଯେଉଁ ଜଣେ ହିପ୍ ରିପ୍ଲେସମେଣ୍ଟ ମାନେ ପେସେଣ୍ଟ ଜଣେ ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଉଛି ତ ସେଥିପାଇଁ ଏଫସି ତାଙ୍କୁ ସବୁବେଳେ ଘରକୁ ବି ନେଇକି ଯାଇ ହେବନି ଯଦି ପ୍ରୋବ୍ଲେମ୍ କିଛି ହେଲା ଘରେ କ'ଣ ଅସୁବିଧା ସୁବିଧା ହେଲା ମୁଁ ଯିବି ତ ଏଫସି ତାଙ୍କୁ ଆଉ ଏକୁଟିଆ ଏଠି ଛାଡ଼ିଦେଇକି ଯାଇପାରିବି ମାଆଙ୍କୁ କହିଦେବି ମାଆର ଆସିକି ଗୋଟେ ଦିନ ଦିନ ରହିବେ ମୁଁ ମାନେ ଘରକୁ ଯିବି ଯାହା ବି କାମ ଥିବ ସାରିକି ପଳେଇ ଆସିପାରିବି ତ ସେଇ ସବୁ କାରଣ ପାଇଁ ମୁଁ ଭାବିଥିଲି କ'ଣ ସାଲେପୁରରେ ରହିବି ମାଆଙ୍କ ପାଖରେ ରହିବି ଆଉ ମାଆଙ୍କର କିଛି ଚିହ୍ନା ଜଣା ଅଛି ଠିକ୍ ଅଛି ନା କ'ଣ ଆମେ ଯଦି ଗୋଟେ ନୂଆ ଜାଗାରେ ଯାଇକି ରହିଥାନ୍ତେ ଆମକୁ ଚିହ୍ନା ଜଣା କରିବାକୁ ବହୁତ ଟାଇମ୍ ଲାଗିଥାନ୍ତା କିନ୍ତୁ ମାଆ ଏଠି ରହିଲେଣି 5 ବର୍ଷ ହେଲାଣି ଆଉ ତାଙ୍କ ପରିଚୟ ନେଇକି ଆମେ ଯେତେବେଳେ ଆସିଲୁ କିଏ ହଁ ସେ ସ୍ମୃତି ରେଖା ରାଉତଙ୍କ ଇଏ ଝିଅ ଆଉ ଇଏ ତାଙ୍କ ଜ୍ୱାଇଁ ତ ସେଇ ହିସାବରେ ଆମକୁ ସମସ୍ତେ ଜାଣିଗଲେ ଆମେ ବି ତାଙ୍କ ସହିତ କ୍ଲୋଜ୍ ହେଇଗଲୁ ଆପଣମାନେ ବି ମୋ ବର୍ଥଡେ ଭିଡ଼ିଓରେ ଦେଖିଥିବେ ପଡ଼ୋଶୀ ଘର ଆଣ୍ଟି ବି ଆସିଥିଲେ ମାନେ ମିଶି ଯାଇଛନ୍ତି ଜାଣିଲେ ବହୁତ ହଁ ବହୁତ ଜଲ୍ଦି ଆମେ ଲୋକଙ୍କ ସହିତ ମିଶିଗଲୁ କେବଳ ମାଆଙ୍କ ପାଇଁ ତ ସେ ବି ପ୍ଲସ୍ ପଏଣ୍ଟ ହେଲା ସେମାନେ ବି ଚିହ୍ନା ଜଣା ହେଇଗଲେ ଆଉ ମାନେ ବହୁତ ବି ସୁବିଧା ହେଲା କେବଳ କ'ଣ ପାଖରେ ରହିଲେ ସେଇଟା ମୋତେ ଡର ଲାଗୁଥିଲା କି ଅନ୍ୟ ଜାଗାରେ ରହିଥିଲେ କିଛି ଅସୁବିଧା ହେଇଥାନ୍ତା ପଡ଼ୋଶୀକି ଜାଣିନଥିବୁ ଚିହ୍ନି ନଥିବୁ
ମୁଁ ପଳେଇଥିବି ସେଟା ଘରେ ଏକୁଟିଆ ଥିବେ କଣ ପ୍ରୋବ୍ଲେମ ହବ ମାନେ ଏଇସବୁ କାରଣ ପାଇଁ ହିଁ ମୁଁ ଏଇ ଜାଗାଟା ବାଛିଥିଲି କିନ୍ତୁ କିଛି ଜଣ ଦେଖନ୍ତୁ 90% ଭଲ କମେଣ୍ଟ ଆସେ ଆପଣମାନଙ୍କର ମୁଁ କମେଣ୍ଟ ସବୁ ପଢେ ରିପ୍ଲେ ଦେଇପାରେ ପ୍ରାୟ ଆଉ ସବୁ ହାର୍ଟ ବି ଦେଇଦିଏ ମୁଁ କିନ୍ତୁ ରିପ୍ଲେ ଦିଏ ସବୁ ବ୍ଲଗରେ ହେଲା ତ 90% ଭଲ କମେଣ୍ଟ ଆସେ 10% ଖରାପ କମେଣ୍ଟ ଆସେ ଠିକ୍ ଅଛି ଏଇଟା ମୋ ସହିତ ଏକା ନୁହେଁ ସବୁ ବ୍ଲଗରଙ୍କ ସହିତ ସବୁ ଆକ୍ଟର ଆକ୍ଟ୍ରେସ୍ ସମସ୍ତଙ୍କ ସହିତ ଏଇଟା ହୁଏ 90% ଭଲ ଆସିଲେ 10% ଯାହା ହେଲେ ଖରାପ ଆସିବ ଆଉ ତାଙ୍କ ମାଇଣ୍ଡକୁ ଆମେ ଚେଞ୍ଜ କରିପାରିବାନି ଯେମିତିକି କିଛି ଲୋକ ଭାବନ୍ତି ଆଉ ଶାଶୁ ଘରେ ସରି ଶ୍ୱଶୁର ଘରେ ଯାଇକି ରହୁଛି ଦେଖନ୍ତୁ ଏଇଟା ଭାଇ ମୋ ଶ୍ୱଶୁର ଘରେ ନୁହେଁ ଏଇଟା ହେଉଛି କଟକ ଆଉ ମୋ ଶ୍ୱଶୁର ଘର ଗାଁ ହେଉଛି କେଉଁଝର ତ ମୁଁ ଶ୍ୱଶୁର ଘରେ କେମିତି ରହିବି ଶାଶୁ ପାଖରେ ଯାଇକି ରହୁଛି ଶାଶୁ ପାଖରେ ରହୁନି ମୁଁ ନିଜ ପଇସାରେ ନିଜେ ଘର ଭଡ଼ା ନେଇକି ରହୁଛି ମୋ ପଇସାରେ ମୁଁ ଘର ଭଡ଼ା ନେଇଛି ମୋ ପଇସାରେ ମୁଁ ପାଖରେ ଜଣେ ଚିହ୍ନା ଜଣା ଲୋକ ଯାହା ବି ନିହାତି ଦରକାର ଯେହେତୁ ଫାଷ୍ଟ ଟାଇମ୍ ମୁଁ ବାହାରେ ରହୁଛି ହାଇଦ୍ରାବାଦରେ ବି ଆଗରୁ ଯାଇ ଜବ୍ କରିଥିଲି ସେଠି ରହିଥିଲି ଏକୁଟିଆ କିନ୍ତୁ ସ୍ତ୍ରୀକୁ ୱାଇଫ୍ ନେଇକି ସାଙ୍ଗରେ ରଖିବା ଟିକେ ଡର ଲାଗୁଥିଲା ମତେ ମାନେ କେହି ଜଣେ ଗାର୍ଡିଆନ୍ଟେ ଥିଲେ ଗୋଟେ ନିର୍ଭୟ ହେଲା ସେଇଥିପାଇଁ ମୁଁ ଏଇ ଜାଗାକୁ ବାଛିଥିଲି କିନ୍ତୁ ଆପଣମାନେ ତାର ଓଲଟା ବୁଝିଲେ ପ୍ରାୟତଃ ଆମ ଗାଁ ଲୋକ ଭାବୁଛନ୍ତି ସ୍ତ୍ରୀକୁ ନେଇକି ପଳେଇକି ଶାଶୁ ପାଖରେ ରହୁଛି ଶାଶୁ ପଇସାରେ ଖାଉଛି ମୋ ପଇସାରେ ମୁଁ ୟୁଟ୍ୟୁବ୍ ପଇସାରେ ମୁଁ ଘର ଭଡ଼ା ନେଇଛି ମୁଁ ଗ୍ୟାସ୍ କିଣିଲି ଗ୍ରାଇଣ୍ଡର କିଣିଲି ପ୍ରେସର୍ କୁକର୍ କିଣିଲି ଏଇ ଯେଉଁ ଡାଇନିଂ ଟେବୁଲ୍ଟା ସେଇଟା ମାଆ ଦେଇଛନ୍ତି ସେଇଟା ମୁଁ କିଣିଥିଲି ଘରେ କିଣିଥିଲି ମୁଁ ସେଇଟା ନେଇ ଆସିଥାନ୍ତି କିନ୍ତୁ ମାଆ କହିଲେ ନାହିଁ ଘରୁ ମଗାଉନି ଆସିବାରେ ବି ଅସୁବିଧା ହେଉଛି ଡାଇନିଂ ଟେବୁଲ୍ଟା ଏଥିପାଇଁ ଅସୁବିଧା ପାଇଁ ତଳେ ବସିକି ଖାଉଛନ୍ତି ବୋଲି ଡାଇନିଂ ଟେବୁଲ୍ଟା ଦେଲେ ମୁଁ ମନା କଲିନି ଦେଇଛନ୍ତି ଆପଣମାନେ ବି କମେଣ୍ଟ କରନ୍ତି ଆଉ ଶାଶୁମା କିଛି ଦେଉନାହାନ୍ତି ବାହା ହେଲେ ଯୌତୁକ ଦେଲେନି କିଛି ଦେଲେନି ଅଧେ ଏମିତି କମେଣ୍ଟ କରନ୍ତି ଆଉ ଅଧେ କମେଣ୍ଟ କରୁଛନ୍ତି ଶାଶୁ ପଇସା ଯାଇ ଖାଇଲେ ମୋ ପାଖରେ ବି ପଇସା ଅଛି ଆଉ ହଁ ଆପଣ ଆହୁରି କିଛି ଅଛନ୍ତି ଘରକୁ ପଇସା ଦେଉନି ଖାଲି ବୁଲିକି ଖାଉଛି ଆଉ ଫ୍ରେଣ୍ଡସ୍ ଆପଣମାନେ ବି ଭାବୁଥିବେ ଘରକୁ ବୋଧେ ପଇସା ପତ୍ର ଦେଇନି ସେଇ ପଇସା ସବୁ କରିପକେଇଛି ଆକ୍ଚୁଆଲି ସେମିତି ନାହିଁ ମୁଁ ଯେବେ ବି ୟୁଟ୍ୟୁବ୍ରୁ ପେମେଣ୍ଟ ପାଏ ଘରକୁ ଯାହା ବିଲେ ଦିଏ ଠିକ୍ ଅଛି ଆଉ ଖାଉଛୁ ଆମେ କେତେ ଖାଉଛୁ ଦୁଇ ଜଣ ତ ଖାଉଛୁ କିଛି ଦିନ ମୋ ଚିକେନ୍ ଉପରେ ବ୍ଲଗ୍ ଛାଡ଼ୁଛୁ ବୋଲି କିଛି ଲୋକ ଭାବୁଛନ୍ତି ଆଉ ଖାଲି ଚିକେନ୍ ଫିକେନ୍ କ'ଣ ଖାଉଛ ମାଛ ଖାଉଛ କେତେ ଟଙ୍କା ଖାଉଛୁ ଚିକେନ୍ ପିସ୍ 10 ଟଙ୍କା ଆମେ ମୁଁ ଗଲି ମାର୍କେଟ୍ ଗଲି 40 ଟଙ୍କା 4 ପିସ୍ ନେଇ ଆସିଲି ଗାଧୁଆ 2 ପିସ୍ ଖାଇଲି ରାତିରେ 2 ପିସ୍ ଖାଇଲି 4 ପିସ୍ ଖାଇଲି ହଁ ମାଛ ଚିକେନ୍ ଯାଉଛୁ 50 ଟଙ୍କା ନେଇ ଆସୁଛି 250 ଗ୍ରାମ ନେଇ ଆସୁଛି 50 ଟଙ୍କା ଗୋଟେ ମାସରେ 4ଟା ସପ୍ତାହ ଠିକ୍ ଅଛି ତ ଆଇଁଷ ବାର କହିଲେ ଆମେ 3ଟା ବାର ଆମେ ଖାଉ ଗୋଟେ ମାସରେ 4ଟା ସପ୍ତାହ ଥାଏ 4ଟା ଥାଏ ତ ଆମେ ସୋମବାର ମଙ୍ଗଳବାର ଖାଉ ନା ବୁଧବାର ଖାଉ ଶୁକ୍ରବାର ଖାଉ ରବିବାର ଖାଉ 3ଟା ବାର ଖାଉ ଆଉ କୋଉ ମାନେ ମାନେ ପର୍ଟିକୁଲାର ବେଳେ ବେଳେ ଖାଉ ବି ନାହିଁ ଯଦି ବି ଧରିବି 4ଟା ମାନେ ପ୍ରତ୍ୟେକ ଆଇଁଷ ବାରରେ ଯଦି ଖାଇଲି 3ଟା ହେଲେ କେତେ ହେଲା 600 ଟଙ୍କା ହେଲା 600 ଟଙ୍କାରେ ଭାଇ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଗୋଟେ ଘଣ୍ଟାରେ ଖାଇଦେଇକି ପଳେଇ ଆସୁଛନ୍ତି ଆମେ 600 ଟଙ୍କାରେ ମାସେ ଖାଇଲୁ 600 ଟଙ୍କା ଯଦି ମାସେ ଖାଇଲୁ ସେଇଟା ବି ଆପଣମାନଙ୍କର କମେଣ୍ଟ ଆସୁଛି ଖାଲି ମାଛ ଖାଉଛ ଚିକେନ୍ ଖାଉଛ ଆଉ ବି ପ୍ରାୟ ମୁଁ ବି ଶୁଣିବାକୁ ପାଉଛି ଗାଁରେ କିଏ କହୁଛନ୍ତି ଖାଲି ବୁଲୁଛନ୍ତି ବାହାରେ ଖାଉଛନ୍ତି ଆମେ ହେଲୁ ବ୍ଲଗର ହଁ ମାର୍କେଟଟା ତ ଏଇଠି କିନ୍ତୁ ଆମେ ହେଲୁ ଟ୍ରାଭେଲ ସରି ବ୍ଲଗର ଆଉ ଏବେ ମୋ ବ୍ଲଗରେ ମୁଁ ଟ୍ରାଭେଲ ବ୍ଲଗ ବି ଆଡ୍ କରିଛି ଫୁଡ୍ ବ୍ଲଗ ବି ଆଡ୍ କରିଛି ଧୀରେ ଧୀରେ ସେଇ ଟାଇପ୍ର ଭିଡିଓସ୍ ବି ବନାଉଛି ଯୋଉଟାକି ଆପଣମାନେ ଗୋଟେ ଟାଇପ୍ର ଦେଖିଲେ ଲୋକ ବୋର୍ ହେଇଯିବେ ମାନେ କେତେ ଆଉ ଡେଲି ଲାଇଫ୍ ଦେଖିବେ ସେଇଟା ଗୋଟେ ଭିଡ଼ିଓ ଆସୁଛି କାହିଁକିନା ମୁଁ ଗୋଟେ ୟୁଟ୍ୟୁବର ବନିବାକୁ ଚାହେଁ ଆଉ ଦେଖନ୍ତୁ ଯଦି ଜଣେ କିଏ ଗରିବ ଅଛି ସେ ସବୁବେଳେ ଚାହିଁବ ଡେଭଲପ୍ ହେବା ପାଇଁ ଯଦି ଗୋଟେ ଛୋଟ ବିଜନେସ୍ ମ୍ୟାନ୍ ଅଛି ସିଏ ବି ଚାହିଁବ ଗୋଟେ ଡେଭଲପ୍ ହେବା ପାଇଁ କିଛି ନା କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରିବ ଆଉ ତା ମାନେ ନୁହେଁ ଯେ ଆମେ ଗୋଟେ ଛୋଟ ଅଗର ଅଛି ବୋଲି ସବୁବେଳେ ଛୋଟ ହେଇକି ରହିଯିବୁ ଆମେ ବି ତ ଟ୍ରାଏ କରୁଛୁ ବଢିବା ପାଇଁ ଆଗକୁ ବଢିବା ପାଇଁ ମେହନତ କରୁଛୁ ଆପଣମାନେ ସପୋର୍ଟ କରୁଛନ୍ତି ସେଥିପାଇଁ ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ ଟ୍ରାଏ କରୁଛୁ ଆଉ ବ୍ଲଗର ମାନେ ଦେଖିବୁ ୟୁଟ୍ୟୁବ୍ ତ ଆଜିକାଲି ସବୁ ଟେକ୍ନୋଲୋଜି ହେଇଗଲେ ଆପଣ ସବୁ ଜାଣିଲେଣି ୟୁଟ୍ୟୁବର ମାନେ ବାହାରେ ବୁଲୁଛନ୍ତି ଖାଇକି ପ୍ରମୋସନ୍ କରୁଛନ୍ତି କିଏ ମାନେ ଫୁଡ୍ ବ୍ଲଗ୍ ଉପରେ ଖାଇକି ଖାଲି ତାଙ୍କର ଡେଲି ଦେଖିବ ଖାଲି ଖାଉଥିବେ ଚିକେନ୍ ମାଛ ଇଏ ସିଏ ଖାଉଛନ୍ତି କିନ୍ତୁ ଆମେ ଧୀରେ ଧୀରେ ସେଇ ଟାଇପ୍ର ଭିଡ଼ିଓ ବନେଇଲେ ଆମକୁ କମେଣ୍ଟ ଆସୁଛନ୍ତି କିନ୍ତୁ ଆମକୁ କମେଣ୍ଟ ଆସୁଛି ବାହାରେ ବୁଲିକି ଖାଉଛି ଇଏ କରୁଛି ଆମେ ହେଲୁ ଭାଇ ବ୍ଲଗର ତ ଆମ ଲାଇଫ୍ଟା ହେଲା ସେଇଆ ଆମେ ବାହାରକୁ ଡେଲି ନା ଡେଲି ଯିବାକୁ ପଡିବ ଭଲ ଜାଗା ଦେଖିବାକୁ ପଡିବ ଆପଣଙ୍କୁ ଭଲ ହୋଟେଲ ଦେଖିବାକୁ ପଡିବ ଭଲ ରେଷ୍ଟୁରାଣ୍ଟ ଆମେ ଯାଇକି ଖାଇକି ଆପଣମାନଙ୍କୁ କହିବୁ ହଁ ଏଇଠି ଭଲ ଅଛି ଏଇଠି ବି ଆପଣ ଆସିକି ଖାଇପାରିବେ ଯୋଉଟା ଭଲ ଯୋଉଟା ସତ ଆମେ ସେଇଟା କହୁଛୁ ଆଉ କିନ୍ତୁ କିଛି ଲୋକ ଅଛନ୍ତି ଯୋଉଟା ବୁଝିପାରୁନାହାନ୍ତି ଖାଲି ଭାବୁଛନ୍ତି ଡେଲି ପଳେଇକି ଖାଉଛନ୍ତି
ଗୁପଚୁପ ଇପ୍ସିରା ମୁଁ ଦୁଇ ତିନିଟା ସର୍ଟସ୍ରେ ବି ଦେଖେଇ ସାରିଲିଣି। ଦେଖନ୍ତୁ ସକାଳୁ ସନ୍ଧ୍ୟା ଯାଏଁ ଇପ୍ସିରା ଘର ଭିତରେ ରହୁଛନ୍ତି, ମୁଁ ନହେଲେ ବାହାରକୁ ଯାଉଛି, ସକାଳୁ ସନ୍ଧ୍ୟା ଯାଏଁ ରହୁଛନ୍ତି। ସନ୍ଧ୍ୟା ଟିକେ ମୁଁ ତାଙ୍କୁ ଟିକେ ମାର୍କେଟ ଯଦି କାମ ପିଲା ନେଇକି ଯାଉଛି, ନହେଲେ ଅତି ଯଦି କାମ ହେଇଯିବ ଘର ଭିତରେ ବାହାରକୁ ଯାଇ ତ ମୁଁ ତାଙ୍କୁ ନେଇକି ଯିବି। 10 ଟଙ୍କା ନହେଲେ 20 ଟଙ୍କା ଗୁପଚୁପ ଖାଇକି ଆସିବି ଗୋଟେ ଦିନରେ, ମାନେ 20 ଟଙ୍କା ମାନେ ସେଇଥିରେ ବି କମେଣ୍ଟ ଆସିଛି କି ଆଉ ବାହାରକୁ ଯାଇକି ଖାଉଛନ୍ତି, ମାନେ ସେଗୁଡ଼ା ସବୁ ଦେଖିକି ଖରାପ ଲାଗେ ବେଳେ ବେଳେ। କାହିଁକିନା ଘରେ ଥିବି ପୁରୁଣା ସବସ୍କ୍ରାଇବର ଯେଉଁମାନେ ଥିବେ ଜାଣିଥିବେ, ଆଗରୁ ଘରେ ଖାଲି ଗୋଟେ ଟାଇପ୍ର କଣ୍ଟେଣ୍ଟ ହୁଏ, ଆଉ ଆପଣଙ୍କ କମେଣ୍ଟ ଆସେ ଖାଲି ଘରେ ରହିକି ବ୍ଲଗ୍ ବନାଉଛ, ବାହାରକୁ ଯାଅ, ବାହାରକୁ ଇପ୍ସିତ ଭାଉଜ ଅପରେସନ୍ ପରେ ବେଡ଼୍ରେ ଅଛନ୍ତି, ତାଙ୍କୁ ଟିକେ ବୁଲିବାକୁ ନେଇଯାଅ, ବାହାରକୁ ନେଇଯାଅ, ଖୋଇବାକୁ ନେଇଯାଅ, କେତେ କଷ୍ଟ ପାଉଛନ୍ତି। ଆଉ ତ ସତରେ ଦେଇ ଯେତେବେଳେ ଆସିକି ବାହାରେ ରହିଲୁ, ଜବ୍ କଲୁ, ତାଙ୍କୁ ଟିକେ ବୁଲିବା ପାଇଁ ନେଇଗଲି, ଏଇ ଆମ ପାଖ ମାର୍କେଟ ଆମେ 100-200 ମିଟର ଭିତରେ ଆମେ ରହୁଛୁ ମାର୍କେଟ ଠାରୁ, ସାଲେପୁର ମାର୍କେଟଟା ବହୁତ ବଡ଼ ଅଛି, ତ ସେଥିରେ ବି କମେଣ୍ଟ ଭାଇ ଆମେ ବାହାରିବୁ ମାନେ ଘରୁ ବାହାରିବୁ ମାର୍କେଟ, ତା ବୋଲି ଆଉ ବାହାରକୁ ବି ଯିବୁନି, ଆପଣ ଖାଲି କମେଣ୍ଟ ବାହାରକୁ ପଳାଉଛ ବୁଲିବା ପାଇଁ, ଆପଣ କଣ କେମିତି ବୁଝେଇବେ ଖରାପ ସତରେ ଆପଣ ମାନେ ଭାବୁଛନ୍ତି ଖରାପ ଲାଗେ। ହଁ ସମସ୍ତେ ନୁହଁ, 90% ଲୋକ ଭଲ ଭାବୁଛନ୍ତି, 10% ଲୋକ ଅଛନ୍ତି ଖରାପ, ଅନ୍ୟ ଲୋକଙ୍କ ମାଇଣ୍ଡରେ ବି ଆସିଯିବ ସେ କମେଣ୍ଟ କରୁଥିବ, ହଁ ଆଉ ଜଣେ ଦେଖିବ ସେ କହିବ ହଁ ବେଟିଂ କରି ଡେଲି ଖାଉଛି, ଡେଲି ବୁଲୁଛି, ବାହାରେ ଯାଇକି ରହିଲା କଣ ପାଇଁ ବାହାରେ ଯାଇକି ରହିଲା। ଭଗବାନ ଶ୍ରୀକୃଷ୍ଣ କହତେ ହୈଁ त्याग के बिना कुछ भी पाना संभव नहीं है, क्योंकि सांस लेने के लिए भी पहले सांस छोड़नी पड़ती है। सासु पाखरे काई रहिला, सासु पाखरे एई पाने रे सेफ रही पारि किछ प्रॉब्लम है ना, हां आसी पारि छी ना पाकु आसी पारि, दीटा रूम अछि किचन लैट्रिन बाथरूम अछि, जो पैसा देके रहछ सेई पैसा देके हम आउ जोड़ जाइबो सेई रही पारि, 3000 भाड़ा मु अल्ला कोठी भी देके रही पारिबी आराम से, 3000 नन आउ 500 कि आउ आउ 500000 अधिक नै थांता रहिबो गोटे भलो रे, सेई गैस के थांतु सेई माने चाह भी किने कथा किने से बाहर रही थांतु, त सेम घर भाड़ा भी देई थांतु सेम रही थांतु, ଦୋକାନକୁ ଗଲି ପରିବା ପାଇଁ ଭାଇଙ୍କୁ ପଚାରିବି ରେଟ୍ କେତେ କଣ, ସେ ଓଡ଼ିଆରେ ହିଁ ଆପଣମାନଙ୍କୁ ବୁଝେଇ କହିବ, ବାହାରେ ରହିବି କିଏ କୋଉ ଲାଙ୍ଗୁଏଜରେ କହୁଥିବ ବୁଝେଇ ହଉଥିବ ନ ହଉଥିବ, ତ ଓଡ଼ିଶାରେ ରହିବା ବି କିଛି ଖରାପ ନୁହେଁ, ଆମ ଓଡ଼ିଶାରେ ବି ବହୁତ ପ୍ରକାର ଜବ୍ ଅଛି, ବହୁତ ଭଲ ମାନେ ଭଲ ଅଛି, ଆମ ଓଡ଼ିଶାରେ ବି ଭଲ ଅଛି, କିନ୍ତୁ ବାହାରେ ଟିକେ ବେଶୀ ପଇସା, ଓଡ଼ିଶାରେ ଟିକେ କମ୍, କିନ୍ତୁ ମୋତେ ସେ ପାର୍ଟ ଟାଇମ୍ ଜବ୍ ଦରକାର ଥିଲା, ମୁଁ ସେଥିପାଇଁ ଏଇଠି ବାଛିଲି, ଏଇଠି ରହିବି, ଏଇଠି ବ୍ଲଗ୍ କରିବି, ଏଇଠି ଭିଡ଼ିଓଜ୍ କରିବି, ଆପଣମାନଙ୍କୁ ଭଲ ଭଲ ନୂଆ ଜାଗା ବି ଦେଖେଇବି, ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ବି ଆସିବାର ଅଛି, ସେଇଟା ବି ମୋ ପଇସାରେ ମୁଁ ଆଣିଛି, ମାନେ ମୋ ପଇସା ଆଣିଲା ଆଉ ପଇସା ଜଣଙ୍କ ପାଖରୁ ମାଗିକି ମିଶେଇକି ଆଣିଛି, ତା ପଇସା ବି ସୁଝିଥିଲେ, ସେଇଟା ମୋର ହେଇଗଲା, ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଆଉ ତାପରେ ଗୋଟେ ହୋମ୍ ଟୁର୍ ବ୍ଲଗ୍ ଆଣିବି, ସେଇଟା ହେଇଗଲା ପରେ ହୋମ୍ ଟୁର୍ ବ୍ଲଗ୍ ଆଣିବି, କାହିଁକି ଆପଣମାନଙ୍କୁ କମେଣ୍ଟ ଅଛି ଭାଇ ହୋମ୍ ଟୁର୍ ବ୍ଲଗ୍ଟା ଦିଅନ୍ତୁ, ସେଇଟା ବି ଆସିଛୁ, ବହୁତ ସାରା ମାନେ ବ୍ଲଗ୍ରେ ଆହୁରି ଭଲ ଭଲ ବ୍ଲଗ୍ ଅଛି, କିନ୍ତୁ ମୁଣ୍ଡ ମୋର କମେଣ୍ଟ ଦେଖି ଦେଖି ମୋର ବହୁତ ମାନେ ଟେନସନ୍ ହେଇଗଲି, ମୁଁ କେତେ କଷ୍ଟରେ ମୁଁ ବାହାରେ ଆସିକି ରହୁଛି ବ୍ଲଗ୍ କରୁଛି, ଆଉ ତାପରେ ବି କିଛି ଲୋକ ଅଛନ୍ତି ଖରାପ ଭାବୁଛନ୍ତି। ଶ୍ରୀକୃଷ୍ଣ କହତେ ହୈଁ पलट कर जवाब देना बेशक गलत है, लेकिन सुनते रहो तो लोग बोलने की मर्यादा भूल जाते हैं। आम गांव लोग भी खराब भावुथे आउ भावुथे कम खाली बुलुची खाउची साड़ी कम पाई पिंधुनी ला देखो नु मु साड़ी पिंधेटा खराब कोउनी किंतु आमे जो जागा रहउजु एक्चुअली से जागा भी केसी माने एते साड़ी भी पिंधनतिनी ଆଉ ଇପ୍ସିତା ମାନେ ସେ ଶାଢ଼ୀ ବି ବେଶୀ କରିକି ନେଇକି ଆସିନାହାନ୍ତି, ଶାଢ଼ୀ ନେଇକି ପଳେଇ ଆସିଛନ୍ତି, ସେ ଯେଉଁ ଘରେ ଯେଉଁ ଶାଢ଼ୀ ଗୁଡ଼ା ଥିଲା ପାଟ ଶାଢ଼ୀ ନା କି ଶାଢ଼ୀ ମୋଟା ମୋଟା ଏତେ ଏତେ କୁଞ୍ଚ ମାରିକି ଯିବୁ ଯଦି ମାର୍କେଟକୁ କହିବିଟା କେଉଁଠି ଆସିଛି, ଗାଁରୁ ବୋଧେ ଧରାଇକି ଆସିଛି ନା କ'ଣ, ଆଉ ମାନେ ଶାଢ଼ୀ ଏଇ ଡ୍ରେସ୍ଟା ବି କିଛି ଖରାପ ନାହିଁ, ଆଉ ମାନେ ମୁଁ ବି ଦେଖିଛି କିଛି ଅଛନ୍ତି ମୋରି ସାଙ୍ଗମାନେ ଅଛନ୍ତି ସେ ବି ବାହାରେ ବାହାରିଲା ପରେ ମାନେ ବାହାରେ ରହୁଛନ୍ତି ଆଉ ଫଟୋ ଫଟୋ ଛାଡ଼ନ୍ତି, ତାଙ୍କ ସ୍ତ୍ରୀମାନେ ବି ଜିନ୍ସ ଫିନ୍ସ ପିନ୍ଧିକି ବୁଲନ୍ତି, ବଟ୍ ଆମେ ସେମିତି କରୁନା, ଯୋଉଟା ମାନେ କ'ଣ କହିଲେ ଗୋଟେ କ'ଣ ଏଇଟା କି ଡ୍ରେସ୍ ଏଇଟା ମାନେ କିଛି ଲୋକ ଭାବୁଥିବେ ବାହାରେ ରହୁଛି କଣ କରୁଛି କଣ ନାହିଁ ଘରକୁ ଜଣାପଡ଼ୁନଥିବ, ଆକ୍ଚୁଆଲି ଆପଣଙ୍କୁ ବିଶ୍ୱାସ ହେବ ନାହିଁ, ଆମ ଘର ଲୋକ ଡେଲି ଆମ ବ୍ଲଗ୍ ଦେଖନ୍ତି ହେଲା, ଆମ ବ୍ଲଗ୍ ଦେଖନ୍ତି ଆମେ କଣ ଖାଇଲୁ କଣ ନାହିଁ, ଆଉ ମୋ ବୋଉର ନାହିଁ, ବାପାଙ୍କର ଅଛି, ମାମା ମୋନା ପପୁ ସମସ୍ତଙ୍କର ଅଛି ମୋବାଇଲ ବଡ଼ ବଡ଼ ମୋବାଇଲ, କିନ୍ତୁ ବୋଉର ନାହିଁ, କିନ୍ତୁ ବୋଉ ତାର ମାମା ମୋବାଇଲ ନହେଲେ ମୋନା ମୋବାଇଲ, ଡେଲି ବ୍ଲଗ୍ ଦେଖେ ଆମେ କଣ ଖାଇଲୁ କଣ ନାହିଁ କଣ କଲୁ, ଆମେ ବ୍ଲଗ୍ରେ ବି ଦେଖାଉ ଆପଣମାନେ ବି ଦେଖନ୍ତୁ, ଘର ଲୋକ ଦେଖିଲେ ଆମେ କିଛି ଲୁଚାଉ ନା, ଆମେ ଯଦି ଚିକେନ ଖାଇଲୁ ଚିକେନ ବି ଦେଖାଉ, ଯଦି ମାଛ ଖାଇଲୁ ମାଛ ଖାଇଲୁ, ଯଦି ପୋଇ ତରକାରୀ ଖାଇଲି ପୋଇ ତରକାରୀ, ଶୁକ୍ର ବି ଖାଇଲି ଦେଖେଇଥିଲି,
ଆଉ ସେଟା ପିନ୍ଧି ସେଟା ଦେଖାଏ, ମୁଁ ଯାହା ପିନ୍ଧି ସେଟା ଦେଖାଏ, କୁଆଡ଼େ ବୁଲିବାକୁ ଗଲି ଦେଖାଏ, କ'ଣ ଖାଇଲି ଦେଖାଏ, ଘର ଲୋକ କିଛି ଲୁଚାଏନି, ଆପଣମାନଙ୍କୁ କିଛି ଲୁଚାଏନି, ସେଟା ଲୁଚାଏନି, ସେ ମୋର ହାତୀ ବଗେରା ରିକ୍ୱେଷ୍ଟ କି ଆପଣମାନେ କି ମାନେ ଖରାପ ଭାବନ୍ତି, ଆପଣ ମନରେ ଯଦି ଆଉ କିଛି କମେଣ୍ଟ ଥିବ ପଚାରିଦେବେ, ନହେଲେ ମୁଁ କିଏ ଭିଡ଼ିଓ ଗୋଟେ ବନେଇଦେବି। କିନ୍ତୁ ଆକ୍ଚୁଆଲି ମୋ ରିଜନ୍ ଗୁଡ଼ା ଏଇଟା, ମୁଁ ବାହାରେ ଆସିକି ରହିଲି ଏଇଥିପାଇଁ କି ମୁଁ ସରି ମୋ ଶାଶୁମାଙ୍କ ପାଖାପାଖି ଆସିକି ରହିଲି କି ଟିକେ ମୋତେ କ'ଣ ସେଫ୍ଟିରେ ରହିବି ବୋଲି ଆସିକି ଏଇଠି ରହିଲି। ମୁଁ ଓଡ଼ିଶାର ବହୁତ ଜାଗା ଅଛି, ମୁଁ ରହିପାରିଥାନ୍ତି, କହିପାରିବୁ ଏଇ ଜାଗାରେ ବାଛିଲି, ଟିକେ ଆଖ ଆଖ ରହିଲେ ଟିକେ ସୁବିଧା ହବ ବୋଲି ତାଙ୍କ ଲାଇଫ ବିଷୟରେ କିଛି ଜାଣିଛନ୍ତି କେମିତି କହୁଛନ୍ତି, ସେଟା ବି ଦେଖି ମତେ ଖୁସି ଲାଗେ, ଯାହା ଆମ ସପୋର୍ଟ ରେ କିଏ ଗୋଟେ ବାହାରୁଛି ସେଇଟା ବି ଖୁସି ଲାଗେ ଦେଖିକି। ଆଉ ଆଉ ଆପଣ କିଛିଟା ଲୋକଙ୍କ ପାଇଁ କିଛିଟା ସେମିତିକା ଲୋକଙ୍କ ପାଇଁ ମତେ ମନେକୁ ପଡିଲା, ଆଉ ମାନେ ମୁଁ ଚାହେଁ ଆପଣମାନେ ବି ଜାଣନ୍ତୁ, ସେମାନେ ବି ଯଦି ହୁଏ ତ ଦେଖୁଛନ୍ତି ପ୍ଲିଜ ସେମିତି ଭାବିବେନି, ଆଉ ଆପଣମାନେ ବି ଭାବୁଥିବେ ବାହା ହେଇଗଲା କିଛି ଆଣିଲାନି, ମୋର ବି ସେମିତି ଯୌତୁକ କିଛି ଦରକାର ବି ନାହିଁ, କି ମୁଁ କେବେ ବି ମାଗିନି ମୋର ଏତେ କିଛି ଦିଅ କି କ'ଣ କର, ବସ୍ ମୁଁ ଖୁସିରେ ଅଛି, ମୋ ସ୍ତ୍ରୀ ଖୁସିରେ ଅଛି, ମୋ ଘର ଲୋକଙ୍କୁ ବି ଖୁସିରେ ଅଛନ୍ତି, ତାଙ୍କ ମା ବି ଖୁସିରେ ଅଛନ୍ତି, ଆମ ଫ୍ୟାମିଲି ପୁରା ଖୁସିରେ ଅଛି, ଆମେ ଖୁସିରେ ଅଛୁ, ଆଉ ଆପଣମାନେ ସେଇଟାକୁ ଦେଖିବି ଆପଣ ଟିକେ ଖୁସିରେ ରୁହନ୍ତୁ, ଆଉ ମୁଁ ଖରାପ କମେଣ୍ଟ କରନ୍ତୁନି, କି ଯଦି ଆଗକୁ ବଢ଼ୁଛି ତାକୁ ବଢ଼ିବା ପାଇଁ ଦିଅନ୍ତୁ, ଆଉ ମାନେ ବେଶୀ ତ ଆମେ ଖାଉନୁ, ଆମେ ଦୁଇ ଜଣ ଲୋକ 20-40 ଟଙ୍କା ଆମେ ବି ଆମର ହେଇଯାଉଛି, ଘରେ ଯଦି ରୋଷେଇ କରିବୁ ସେଇ ଯାହା 40 ଟଙ୍କା ଖର୍ଚ୍ଚ ହେବ ପରିବାପତ୍ର ଗ୍ୟାସ ଇଏ ସିଏ ସେଇ 40 ଟଙ୍କା ଆମେ ବାହାରୁ କିଣିକି ଖାଇଦେଉଛୁ, ରାତିରେ ଆମେ ପେଟ ପୁରିଯାଉଛୁ, ଆମେ ଶୋଇପଡ଼ୁଛୁ, ସେଇ ସେମ୍ ଜିନିଷ ଏଠୁ ନହେଲେ ସେଠି। କିନ୍ତୁ ବ୍ଲଗ୍ଟା ମୁଁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଭଲସେ ବନେ, ଆଉ ଯେଉଁଟାକୁ ଦେଖିକି ଆପଣ ଭାବନ୍ତି ଖାଉଛି ଡେଲି ଖାଲି ଖାଉଛି, ମୁଁ ଆଳୁ ଚକଟା ଖାଇଲେ ଦେଖାଏନି, ସତ କଥା ଏଇଟା, ଭଲ ଜିନିଷଟା ଖାଇଲେ ଦେଖାଏ କି ଲୋକ ଜଣେ ଦେଖୁ ତାକୁ ଭଲ ଲାଗୁ, ସିଏ ବି ଥରେ ଟ୍ରାଏ କରୁ, ପ୍ରେସର କୁକର୍ରେ ଚିକେନ୍ ହେଲା ନାନ୍ ହେଲା ଏମିତି ସବୁ ଟ୍ରାଏ କରିକି ବନେଇ ଖାଆନ୍ତୁ। ଏ ନୁହେଁ ମୁଁ ଖାଲି ଖାଇକି ଦେଖେଇ ଦେଉଛି, ହଁ ନୂଆ ରେସିପି କଲେ ଆପଣମାନଙ୍କ ସହିତ ସେୟାର କରେ, ମସରୁମ କରି ଗୋଟେ କେବେ କରିବା, ମସରୁମ ଉପରେ କେବେ ହେଇନି ସେଟା ଗୋଟେ ସେୟାର କରିବା, ନୂଆ ନୂଆ ସେୟାର କରିବି, ଆପଣମାନେ ଦେଖି ଶିଖିବେ, ସେଇଟା ଚାହେଁ। ତା ମାନେ ନୁହେଁ ଯେ ମୁଁ ଖାଲି ଖାଉଛି, ଆମେ ହେଲୁ ବ୍ଲଗର, ଆଉ ତାଙ୍କ ଲାଇଫ ବ୍ଲଗରଙ୍କ ଲାଇଫ ବି ସେମିତି ହେଇଥାଏ, କିଛି ବ୍ଲଗରଙ୍କ ଲାଇଫ ଘରେ ଥାଏ ଖାଲି ଘର ଡେଲି ଲାଇଫ ଷ୍ଟାଇଲ ଦେଖାନ୍ତି, କିଛି ଥାନ୍ତି ଫୁଡ଼ ବ୍ଲଗର ଖାଲି ବାହାରକୁ ଯାଇକି ହୋଟେଲରେ ଖାଇକି ଫୁଡ଼ ବ୍ଲଗ ବନାନ୍ତି, କିଛି ଟ୍ରାଭେଲ ବ୍ଲଗର ଥାନ୍ତି, ମୋଟୋ ବ୍ଲଗର ଥାନ୍ତି, ମୋଟୋ ମାନେ ବାଇକ୍ରେ ଖାଲି ରାଇଡ୍ କରିକି ସେମାନେ ବି ବ୍ଲଗ୍ କରନ୍ତି, ଆଉ ଆପଣମାନେ ତାଙ୍କୁ ଯାଇ କହିବେ ଖାଲି ବୁଲୁଛୁ ଖାଲି ବୁଲୁଛୁ, ତାଙ୍କ ଯାହାର ଯେଉଁଟା କାମ ହେଲା ସେଇଟା, ଆମେ ଆଗରୁ ଡେଲି ଲାଇଫ୍ ଷ୍ଟାଇଲ୍ ଦେଖାଉଥିଲୁ, ଟିକେ ୟୁନିକ୍ ୟୁନିକ୍ ଜିନିଷ କରିବା ପାଇଁ ଟ୍ରାଏ କରୁଛୁ, ତ ଆପଣମାନେ ସେଇଟା ଟିକେ ବୁଝନ୍ତୁ, ହଁ ଏଇଟା ଫୁଡ଼ ବ୍ଲଗ୍ ସେ କଲାଣି, ଏବେ ଟ୍ରାଭେଲ ବ୍ଲଗ୍ କଲାଣି, ତାକୁ ଆମେ ଟିକେ ସପୋର୍ଟ କରିବା, ସିଏ ବି ଆଗକୁ ବଢ଼ିବାରୁ, ଆମର ମାନେ ସ୍ୱପ୍ନ ଗୋଟେ ଥିଲା 100K ସବସ୍କ୍ରାଇବର, ସେଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକୁ ଯାଉଛି, ବସ୍ ଖାଲି ଆପଣଙ୍କ ସପୋର୍ଟ ହେଲେ ଆଉ ଟିକେ ଜଲ୍ଦି କମ୍ପ୍ଲିଟ୍ ହେଇପାରନ୍ତା, ତ ପ୍ଲିଜ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରାଇଦିଅନ୍ତୁ, ହେଲା ସେଲିବ୍ରେଟ କରିବା ଏଇଠି, ନହେଲେ ଘରକୁ ଯାଇ ବି ଗୋଟେ ସେଲିବ୍ରେଟ କରିପାରିବା, ଠିକ୍ ଅଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, କ'ଣ କହିବେ ସେଟା କୁହ, ମୁଁ ପୁରା ଥକି ରହିଯାଇଥିବ ମନ ଭିତରେ କାହାର ବି କମେଣ୍ଟ ମାଧ୍ୟମରେ କହିଦେଇଥିବେ, ଆମେ ତାକୁ କ୍ଲିୟର କରିଦେବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ, ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ମାଇକ୍ଟା ମୋର ପୁରୁଣା ମାଇକ୍ଟା, ଘରୁ ଯେତେବେଳେ ଆସିଥିଲି ନେଇ ଆସିଥିଲି, ଏଇଟା କେମିତି କ'ଣ କାମ ହେଇଯାଉଛି ମୁଁ ନିଜେ ବି ଜାଣିନି, ଠିକ୍ ଅଛି। ତ ରହିଲି, ଦେଖା ପଡ଼େ ନୂଆ ଭିଡ଼ିଓରେ।